नयगढ़ भापुर ब्लॉक करबर नुआसाही गांव में पशिछि महानदीर बन्या पानी फल गाँ देखादेई नाही नथिबा समस्या घर भांगी फसल नष्ट होइछि आ भोक उपास लोक माने दिन काटुछन्ति सेपट चारि दिन हलाणी गाँ लोक बन्या पानी घेरर थिबा सत्व ए जाय लोकक पाखरे पहुंचिनी प्रशासनिक सहायता। आमे अछु भापुर ब्लॉक रो करबर नुआसाही जोठी की बन्या जल प्रवेश करिछि एवं घरे पशिछि बन्या जल महानदी बन्या जल घर भितरे बा गाँ दांडरे लहड़ी भांगुछि चारि दिन हला महानदी ए बन्या जल लोकंक जनजीवन को अस्तव्यस्त कर देछि दुर्दिन रे गति करछन्ति बा जीवन बिताउछन्ति ए करबर नुआसाही रो प्राय आमे कहिबा 30 रु 40 परिवार लोक माने नाही नथिबा असुविधार सम्मुखीन होछन्ति ए पर्यंत ब्लॉक प्रशासन हो बा पंचायत तरफ रु कोनोसी सहायता मिल पार नै जहाँ फल कि लोक मैंने भोक उपास रे एक प्रकार भोक उपास रे सेमाने तंगर जीवन बिताउछन्ति अनेक घर भी भांगी जाइछि बने पड़े आसी अनेक घर घरे पछिबा जो घर भांगी जाइछि रोसेई बंद रहिछि लोक मैंने किभली दुर्दिन रे गति करछन्ति सीधा सड़क तांको मुहरु सुनिबा सेमाने कोन रहिछि सेमाने कर प्रतिक्रिया कोन कहिबे केते बर्तन असुविधा सम्मुखीन होछन्ति आपण मैंने 40 घर आमे मुबडी गछु नदी पानी महानदी पानी आसला बिलवाड़ी नष्ट घर द्वार नष्ट बिलवाड़ी नष्ट फसल सब धान फल भाषी बर्तन पानी घेर घर घर पा भर्ती दांड दांड पानी बारिक नदी कूल पानी सब कूल पानी सहायता सहायता किसी मिलनी आज्ञा आज्ञा किसी सहायता मिलनी आज के चार दिन है मेडिसिन किसी आगे आज्ञा किसी मिलनी मेडिसिन हो किसी मिलनी चार दिन ना किसी आज्ञा मिलनी कौन सरपंच ना कि मेम्बर ना कहीं ये आसबार ना कि कौन सी ब्लॉक सहायता किसी ना पानी तो माड़ी चली देखुं घर द्वार सब घर बर्तमान बन्या पानी बर्तमान लहड़ी मारुछि एपटे जिला प्रशासन पक्षर जदिओ किसी पदाधिक अधिकारी अन्य आसी इनक्वारी करपर्यंत बन्या विपन्न मान पाखे सहायता पहुँची पारे जहाँ को नहीं बन्या विपन्न मान असंतोष वृद्धि पाँची से दाबी हूँ तुरंत ब्लॉक प्रशासन हो पंचायत स्तर से शुखिला खाद्य गोरु गाई खाद्य एवं लोक मान जो जरूर रही पानी जल एवं मेडिसिन जेहेतु आग को संक्रमण हो ज्वर रोग होबार अच्छी तेणुक प्रशासन तरफ लोकं मेडिसिन जोगेदेवा सहित से शुखिला खाद्य एवं जो मानकर घर भांगी ए बनार घर भांगी से सहायता जोगेदेवाई स्थानीय बासीदा बना विपन्न मैंने दावी करते नयगढ़ जिला भापुर ब्लॉक करबर नुआसाही नवकिशोर मिश्र न्यूज विपद संकेत उपरे दळेई घाई जगत सिंहपुर जिला माछगा निकट रे देवी नदी बन्या जल विपद संकेत उपरे अछि दळेई घाई ठार थिबा विपद संकेत 57 फुट रहिछि माछगा ठारे मध्य विपद संकेत अतिक्रम करिछि देवी नदी तेबे देवी नदी विभिन्न स्थान दुर्बल रहिथिबारु सेठारे बालिबस्ता पका जाइछि एथिसहित विभागीय अधिकारी माने मध्य सजाग अछन्ति आलीपिंगळ रे देवी नदी विपद संकेत तळे अछि अन्यपटे तारपुर एवं तीर्तोल ठारे महानदी विपद संकेत उपरे प्रवाहित होउछि संखेश्वर ठारे महानदी शाखा नदी पाइका नदी मध्ये विपद संकेत उपरे प्रवाहित होउछि जलस्तर बढ़ुथिबारु तळिया अंचल लोके छानिया होइ पड़िछन्ति महानदी में बन्या जल वृद्धि पाया जो तार जो शाखा नदी रही जगत सिंहपुर जिला देवी नदी में बर्तमान जलस्तर वृद्धि पाँच देखा गले बर्तमान गत काली जगत सिंहपुर जिला जो देवी नदी बर्तमान दलई घाई जो रही था जलस्तर तार विपद संकेत 57 फुट थी बेले बर्तमान तर विपद संकेत उपर 57 फुट 0.50 मीटर फुट बर्तमान पा रही देखा मछगारे विपद संकेत जहाँ रही जो 14 फुट थी से 14 फुट रु ऊर्धर बर्तमान 14 फुट 14.40 फुट पा चली आलीपिंगल ठार बर्तमान जो है विपद संकेत 11.700 मीटर किंतु से विपद संकेत तले पा रही 11.30 बर्तमान मीटर पा बर्तमान रही तेणु आम अच्छु ये आलीपिंगल जो नदी बंध पखापाखि जो स्थानीय किसी लोक सहित आम अच्छु पा जो आम आगे जो 2008-11 तो टी अधिका अच्छी तापर आउ गोटे कह जो आम नदी बंध कर सैड गुराक सब जेहेतु भयभीत लोक हिसाब से रहा कथा डिपार्टमेंट तक जो करमर जहाँ कहते रेनकोट करगुरा भी तदारख कर टाइम भितर 2011 मसीहा ये प्रकार बढ़ी के नाला न होबारु ये बंधर रक्षण बेक्षण ये प्रकार करते बण हो गलाजे आई देखा ना जदि गोटा कौटी घड़िया पा नालू को गला से कहीं जाणी भी पारे नहीं
ହେଇଗଲା ବୋଲି। ତେଣୁ ବର୍ତ୍ତମାନ ଏଇ ପ୍ରକାର ଅବସ୍ଥାରେ ସବୁ ଲୋକ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ଆଉ ଯଦି ବନ୍ଧୁକୁ ଆସି ଦେଖିବେ ଦେଖିଲେ ଏଇ ବଣ ଭଳିଆ ଦେଖାହେଉଛି। ଏ ବନ୍ଧରେ କିଛି ଜାଣି ହେବନି ଯେ ମଣିଷ ଗଲା ବିକା, ବହୁତ ଭୟ ଅଛି ଆଜ୍ଞା, ବହୁତ ଭୟ ଅଛି, କ'ଣ କରିବୁ ଏତେ ଯେଉଁ ପାଣି, ବହୁତ ଭୟ ଲାଗୁଛି। ବର୍ତ୍ତମାନ ଯେଉଁ ନଦୀକୂଳ ଲୋକଙ୍କ ମନରେ ଯେଉଁ ଭୟ ଆଶଙ୍କା ରହିଛି, ଯେଉଁ ପର୍ଯ୍ୟନ୍ତ ବନ୍ୟା ପାଣି ନ କମିଛି ସେ ପର୍ଯ୍ୟନ୍ତ ସେମାନଙ୍କ ମନରେ ଭୟର ଆଶଙ୍କା ଯାଇନି। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ହୀରାକୁଦରୁ ବନ୍ୟା ଜଳ ଛଡ଼ାଯିବା ପରେ ସୁବର୍ଣ୍ଣପୁରରେ ବନ୍ୟା ଜଳସ୍ତର କରିଥିବା ବନ୍ୟା ଜଳ ଅତିକ୍ରମ କରିଥିବା ବେଳେ ଜଳସ୍ତର ଶହ ଶହ ଏକର ଚାଷଜମି ବୁଡ଼ି ରହିଛି। ଜିଲ୍ଲାର ମୁଣ୍ଡଘାଟଠାରେ କୁଲ୍ଥି ଜୋର ଉପରେ ଥିବା ପୋଲ ଉପରେ ପ୍ରାୟ 3 ଫୁଟର ପାଣି ଚାଲିଛି, ଫଳରେ ସୋନପୁର ବୀରମହାରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ବୀରମହାରାଜପୁର ବ୍ଲକର ମହାନଦୀ କୂଳରେ ଥିବା ମୁଣ୍ଡଘାଟ ଖମ୍ବେଶ୍ୱରପାଲି କେଲଗାଁରେ ଅନେକ ଚାଷଜମି ବୁଡ଼ି ରହିଥିବାରୁ ବିଶେଷ କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଏନେଇକି ସିଧାସଳଖ ଯିବା ବୀରମହାରାଜପୁର ବ୍ଲକ ମହାନଦୀ କୂଳରେ ଅଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନଙ୍କ ନିକଟକୁ ଯିବା। ସତ୍ୟବାନ, ବର୍ତ୍ତମାନ ସ୍ଥିତି କ'ଣ ଅଛି, ବନ୍ୟା ସ୍ଥିତି ଟିକେ ଜାଣିବାକୁ ଚାହିଁବୁ ଏବଂ ଲୋକମାନେ କେତେ ଦୁର୍ଦ୍ଦଶା ଭିତରେ ଅଛନ୍ତି, କେତେ ହଇରାଣ ହରକତ ହେଉଛନ୍ତି। ଦେଖନ୍ତୁ ବନ୍ଦିତା, ଉପରି ମୁଣ୍ଡରେ ବର୍ଷା ହେବା ଦ୍ୱାରା ହୀରାକୁଦ ଜଳ ଭଣ୍ଡାରରୁ ଜଳ ନିଷ୍କାସନ ହେବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି 2 ଦିନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ବି ପୋଲ ଉପରେ ପାଣି ଚଳିଛି, ଯାହାକି ବୀରମହାରାଜପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷ କରି ଚାଷୀ ଏବଂ କୃଷକମାନଙ୍କର ଏହି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ଚାଷୀମାନେ ଚାଷ କାମ କରି ଗୁଜରାଣ ମେଣ୍ଟାଇଥାନ୍ତି, କିନ୍ତୁ ବର୍ଷଯାକର ଶସ୍ୟ ଯାହାକି ବନ୍ୟା ପାଣିରେ ବୁଡ଼ି ରହିଛି, ଚାଷ ତରତର ବଣିଜ ମଠ, ଚାଷ ଯାହାକି ଚାଷ ଶୀଘ୍ର କରାଯାଏ ଏବଂ ବାଣିଜ୍ୟ ଟିକେ ବିଳମ୍ବରେ ହେଲେ ମଧ୍ୟ ଚଳେ, କିନ୍ତୁ ଏଥର ମୌସୁମୀ ବିଳମ୍ବରେ ଆସିଥିଲା, ଚାଷ କାର୍ଯ୍ୟ ବିଳମ୍ବରେ ହୋଇଥିଲା, ବିଳମ୍ବରେ ହୋଇଥିଲେ ମଧ୍ୟ ଚାଷ ବହୁତ ସୁନ୍ଦର ହୋଇଥିଲା, ଚାଷ ଯାହାକି ଚାଷୀ ମୁହଁରେ ହସ ଫୁଟିଥିଲା, କିନ୍ତୁ ବନ୍ୟା ଆସିବା ଦ୍ୱାରା ଚାଷ ଜମି ସବୁ ଜଳମଗ୍ନ ହୋଇ ଏବେ ବି ରହିଛି। ସାମାନ୍ୟ ପାଣି ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ଚାଷ ଜମିରେ ପାଣି ଜମି ରହିଛି, ଫଳରେ ଚାଷୀ ଚିନ୍ତାରେ ଅଛି ତାର ବର୍ଷଯାକର ଶସ୍ୟ ପାଣିରେ ବୁଡ଼ି ସବୁ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ପାଣି କମିଗଲେ ଏଇ ବନ୍ଦିତା ଜଣାପଡ଼ିବ କେତେ ଫସଲ ତାହା ନଷ୍ଟ ହୋଇଛି। ଜିଲ୍ଲାର ନଈକୁଳିଆ ଗାଁ, ଯାହାକି ଉଲୁଣ୍ଡା ବ୍ଲକ, ବୀରମହାରାଜପୁର ବ୍ଲକର ଅନେକ ଗାଁ, କେଲଗାଁ, ନୂଆଗଡ଼, ଫୁଲଚରା, ଖମ୍ବେଶ୍ୱରୀପାଲି, କମଲପୁର, ମୁଣ୍ଡଘାଟ, ଉଲୁଣ୍ଡା ବ୍ଲକର ଦଶରାଜପୁର, ନିମ୍ନା, ଯାହାକି ପାଣି ଘେରରେ ଜମି ବର୍ତ୍ତମାନ ପାଣି ଉପରେ ଚାଲିଛି ବନ୍ଦିତା। ଆଚ୍ଛା ସତ୍ୟବାନ, କୁଲ୍ଥି ଜ୍ୱର ପୋଲ ଉପରେ ମଧ୍ୟ ପାଣି ଚାଲିଛି, ବର୍ତ୍ତମାନ ଯୋଗାଯୋଗ ତ ବିଚ୍ଛିନ୍ନ ହୋଇଛି, ସେଇ ଲୋକମାନେ କ'ଣ କେମିତି ବ୍ୟବସ୍ଥା କରୁଛନ୍ତି ଏପଟକୁ ଆସିବା ପାଇଁ କିମ୍ବା ସେମାନଙ୍କର ଦୈନନ୍ଦିନ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲେଣି? ଯାହାକି ପ୍ରଶାସନ ବାରମ୍ବାର ପହଞ୍ଚିଛନ୍ତି ଏବଂ ରିଲିଫ ସାମଗ୍ରୀ ମଧ୍ୟ ଦେଇଛନ୍ତି ଡଙ୍ଗା ସାହାଯ୍ୟରେ ଯାଇ, ଯାହାକି ଶୁଖିଲା ଖାଦ୍ୟ ମଧ୍ୟ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ଅଛି, ଯାହାକି ବନ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ କରିଛି, ସବୁବେଳେ ପ୍ରଶାସନ ଲୋକଙ୍କ ପାଖରେ ରହିଛି। କ୍ରମାଗତ ଭାବେ ଗତକାଲି ଉଲୁଣ୍ଡା ବ୍ଲକର ଲମ୍ବକାନି ଗାଁକୁ ଯାଇ ପ୍ରଶାସନ, ଲମ୍ତୁଲ ଗାଁକୁ ଯାଇ ପ୍ରଶାସନ ଡଙ୍ଗା ସାହାଯ୍ୟରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେଇଛନ୍ତି ଏବଂ ମୁଣ୍ଡଘାଟ ଅଞ୍ଚଳରେ ମଧ୍ୟ ଦିଆଯାଇଛି। ଏବଂ ମୁଣ୍ଡଘାଟ, ଯାହାକି ବିଜେପୁର କୁଲ୍ଥି ଜୋର, ଯିଏକି ସୋନପୁର ବୀରମହାରାଜପୁର ପୋଲ, 6 ଫୁଟ ପାଣି ପ୍ରବାହିତ ହେଉଥିଲା ଗତକାଲି, କିନ୍ତୁ ଆଜି ତାହା ବିଲକୁଲ ବହୁ ସଂଖ୍ୟାରେ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଅଛି ଏବଂ ଜ୍ୱର କୁଲ୍ଥି ଜ୍ୱର ପୋଲ ଉପରେ ମଧ୍ୟ ପାଣି ଚାଲୁଛି। ପ୍ରଶାସନ ସମସ୍ତ ପ୍ରକାର ସହାୟତା କରୁଛି ବନ୍ୟା ବିପନ୍ନଙ୍କୁ। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ବୌଦ୍ଧ ଜିଲ୍ଲାରେ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ପାଣି, ଫଳରେ ସହରରୁ ପାଣି କମୁଛି। ଆଜି ସକାଳ ସୁଦ୍ଧା ମହାନଦୀର ଜଳସ୍ତର 87.66 ମିଟର ରହିଥିବା ବେଳେ ଆଗକୁ ପାଣି ଆହୁରି ଖସିବାର ସମ୍ଭାବନା ଅଛି। ସେପଟେ ଦୀର୍ଘ 5 ଦିନ ହେଲା ପାଣି ଘେର ରହିଥିବା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ବାଣିଜ୍ୟକର କାର୍ଯ୍ୟାଳୟର ଚାରିଆଡ଼ୁ ପାଣି ଛାଡ଼ୁଥିବାରୁ ଆଶ୍ୱସ୍ତ ହୋଇଛନ୍ତି ସହର ବାସିନ୍ଦା। ବୌଦ୍ଧରେ ଏବେ ହ୍ରାସ ପାଉଛି ମହାନଦୀ ବନ୍ୟା ଜଳସ୍ତର।
ହେଲେ କମୁନି ସହରରେ ଯେଉଁ ମାଡ଼ି ଆସିଥିବା ବନ୍ୟା ପାଣି। ଆମ ସହିତ କିଛି ଅଛନ୍ତି ଲୋକମାନେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ସହରରେ କେମିତି ସ୍ଥିତି ଅଛି ଆଜ୍ଞା କ'ଣ କହିବେ ଦେଖନ୍ତୁ ଆପଣଙ୍କର ସହରରେ ସରକାରୀ କାର୍ଯ୍ୟାଳୟରେ ପାଣି ପଶିଲା ସହରରେ ସରକାରୀ କାର୍ଯ୍ୟାଳୟ ଯେତିକି ନଦୀ ଖଣ୍ଡି ଏରିଆରେ ଯେତିକି ସବୁ ରହୁଥିଲେ ଯେତିକି ପବ୍ଲିକ ପ୍ଲେସ୍ ସବୁ ସାଇଟ୍ ଏରିଆ ସବୁ ଏଇସବୁ ଏରିଆରେ ଚାଷ ଜମି ଟୋଟାଲ ଚାଷ ଜମିରେ ତ ଟୋଟାଲ ପାଣି ସବୁ ପଶିକି ରହିଛି। ଜଗନ୍ନାଥ ସଡ଼କ ତ ପୁରା ଟୋଟାଲି ବନ୍ଦ ହେଇଯାଇଛି ଆଉ ଚାରିଆଡ଼େ ଟିକେ ଟିକେ ଯିବା ଆସିବା ହେଉଛି ଜଗନ୍ନାଥ ଏଇ ଯେଉଁ ସଡ଼କଟା ପୁରା ଟୋଟାଲି ବନ୍ଦ ହେଇକିରି ଅଛି ଏପଟେ କୌଣସି ପ୍ରକାର ଯାତାୟାତ ହେଇପାରୁନାହିଁ ଆଉ ପାଣି ଲେଭେଲ ନ କମିଲା ପର୍ଯ୍ୟନ୍ତ ଯାତାୟାତ ସମ୍ଭବ ନୁହଁ। ଧାନ ଆଜ୍ଞା 10-12 ଏକର ଜାଗା ପାଣି ମାଡ଼ିଯାଏ ଜାଣିଲ ସବୁ ବନ୍ୟାରେ ବୁଡ଼ିକି ରହିଯାଏ ରୋଇଥିଲୁ ସବୁ ମେନମେନା ହେଇଯାଇଛି ପାଣି ଛାଡ଼ୁ ନାହିଁ ଏଇ ଜାଗା। ଆଗକୁ ଯଦି ଧୀରେ ଧୀରେ ଜଳସ୍ତର ଏମିତି କମି ଚାଲିବ ନିଶ୍ଚିତ ଭାବରେ ଜିଲ୍ଲାରେ ମଧ୍ୟ ଯାତାୟାତ କୁହନ୍ତୁ ସବୁ ପ୍ରତ୍ୟେକଟି କ୍ଷେତ୍ରରେ ସ୍ଥିତି ସ୍ୱାଭାବିକ ହେବ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ। ପୁରୀ ଜିଲ୍ଲା କଣାସରେ ବନ୍ୟା ସ୍ଥିତି ଜଟିଳ, ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି ଦୟା ଏବଂ ରାଜୁଆ ନଦୀ। ପାଣ୍ଡିଆଗେରା ପଞ୍ଚାୟତର ମାଟିଆପଡ଼ାରେ 100 ଫୁଟର ଘାଇ ଯୋଗୁଁ କଣାସ ବ୍ଲକର ପାଣ୍ଡିଆଗେରା, ଦୋକଣ୍ଡା, ମାଟିଆପଡ଼ା, ବାଲିପାଟଣା, ଘରଖିଆ ଭଳି 25 ଖଣ୍ଡ ଗାଁରେ ପାଣି ପଶିଛି। ମାଟିଆପଡ଼ାରେ ବନ୍ଧ ଭାଙ୍ଗିଯିବାରୁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପୁରୀ ଜିଲ୍ଲା କଣାସରେ ଜଟିଳ ହୋଇଯାଇଛି ସ୍ଥିତି, କଣାସ ବ୍ଲକର 25ଟି ଗାଁରେ ପାଣି ପଶିଛି। ମାଟିଆ ବନ୍ଧ ଭାଙ୍ଗିବାରୁ ଦୁର୍ଦ୍ଦଶା ବଢ଼ିଛି, ଅନ୍ୟପଟରେ 100 ଫୁଟର ଘାଇ ସୃଷ୍ଟି ମଧ୍ୟ ହୋଇଛି। ତଳମୁଣ୍ଡରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ପରିସ୍ଥିତି ଦୁର୍ବିଷହ ହୋଇଯାଇଛି, ସେମାନେ ଦୁର୍ଦ୍ଦଶା ଘେରରେ ଅଛନ୍ତି। କଣାସ ବ୍ଲକର 25ଟି ଗାଁ ବନ୍ୟା ଜଳ ପଶି ସାରିଛି ଏବଂ ମାଟିଆ ବନ୍ଧ ଭାଙ୍ଗିବାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, ଲୋକମାନେ ପାଣି ଘେରରେ ଅଛନ୍ତି, ଜୀବନ ସେମାନଙ୍କର ଦୁର୍ବିଷହ ହୋଇଯାଇଛି, କିପରି ଖାଇବେ କିପରି ବଞ୍ଚିବେ ତାହା ସେମାନଙ୍କ ପାଇଁ ଚିନ୍ତାର ବିଷୟ। ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, ସମୟ ହୋଇଯାଇଛି ନେଇଯିବା ଆଉ ଏକ ବିରତି। ପୁରୀ ଜିଲ୍ଲା କଣାସରେ ବନ୍ୟା ସ୍ଥିତି ଜଟିଳ, ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି ଦୟା ଏବଂ ରାଜୁଆ ନଦୀ। ପାଣ୍ଡିଆକେରା ପଞ୍ଚାୟତର ମାଟିଆପଡ଼ାରେ 100 ଫୁଟର ଘାଇ ଯୋଗୁଁ କଣାସ ବ୍ଲକର ପାଣ୍ଡିଆକେରା, ଦୋକନ୍ଦା, ମାଟିଆପଡ଼ା, ବାଲିପାଟଣା, ଘରଖିଆ ଭଳି 25 ଖଣ୍ଡ ଗାଁରେ ପାଣି ପଶିଯାଇଛି। ମାଟିଆପଡ଼ାରେ ବନ୍ଧ ଭାଙ୍ଗିଯିବାରୁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଅଧିକ ଆଲୋଚନା କରିବା ଯିବା କଣାସ ବ୍ଲକ ସିମିଳିପାଟଣା ଅଞ୍ଚଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଟିକେ ଜାଣିବାକୁ ଚାହିଁବୁ କଣାସର ଗତକାଲିର ଯେଉଁ ସ୍ଥିତି ଥିଲା, ଭୟାନକ ସ୍ଥିତି ଥିଲା ଏବଂ 100 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଥିଲା ମାଟିଆପଡ଼ାରେ, ବର୍ତ୍ତମାନ କଣାସର କ'ଣ ସ୍ଥିତି ଅଛି, ଯେଉଁ ଅଞ୍ଚଳରେ ଆପଣ ଅଛନ୍ତି ସେହି ଲୋକମାନଙ୍କର କ'ଣ କେମିତି ଅବସ୍ଥା ଅଛି ବର୍ତ୍ତମାନ? ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖିବେ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲାର କଣାସ ବ୍ଲକ, ଆପଣ ବେଶୀ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନିକ ଅଧିକାରୀ ଆସୁଛନ୍ତି କିନ୍ତୁ କଥା ହେଲା କି ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରୁନି। ଆମେ ବର୍ତ୍ତମାନ ଅଛୁ କଣାସ ବ୍ଲକର ଯେଉଁ ଗାଁ ଅଛି ସିମିଳିପାଟଣା ଗାଁ। ମୋ କ୍ୟାମେରା ପର୍ସନ କହିବି, ଗୋଟେ ଭିଜୁଆଲ ଆପଣଙ୍କୁ ଦେଖେଇବ, ଯେଉଁ ଭିଜୁଆଲ ହିଁ ବୟାନ କରିବ ପ୍ରକୃତରେ ବନ୍ୟା କେତେ ଆଫେକ୍ଟ କରିଛି ସିମିଳିପାଟଣା ଗାଁ। ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଇଏ ହେଉଛି ମୁଁ ଯେଉଁଠି ବର୍ତ୍ତମାନ ଅଛି, ଇଏ ହେଉଛି ସିମିଳିପାଟଣା ଗାଁ ମୁଣ୍ଡର ଦୃଶ୍ୟ। ଦେଖନ୍ତୁ ଗାଁ ମୁଣ୍ଡରେ କେମିତି ପାଣି ବର୍ତ୍ତମାନ ଖେଳୁଛି, ଏ ଯେଉଁ ଘରର ଦେଖନ୍ତୁ ପିଲର ଗୁଡ଼ିକ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଅଧା ଅଧା ବୁଡ଼ି ରହିଛି, ଅର୍ଥାତ୍ ଗାଁ ମୁଣ୍ଡରେ ବର୍ତ୍ତମାନ 5 ଫୁଟରୁ 6 ଫୁଟ ପାଣି ବର୍ତ୍ତମାନ ମାଡ଼ି ଚାଲିଛି। ଦେଖନ୍ତୁ ଅନେକ ଲୋକ ଯେଉଁ ତଳ ଘର ଯେଉଁ ଥିଲା ଫାର୍ଷ୍ଟ ଫ୍ଲୋର ଅର୍ଥାତ୍ ଘରର ତଳ ଘରୁ ଛାଡ଼ିକି ସେମାନେ ବର୍ତ୍ତମାନ ଛାତ ଉପରେ ଦେଖନ୍ତୁ ବର୍ତ୍ତମାନ ବସା ବାନ୍ଧିଛନ୍ତି, ଯେହେତୁ ପାଣି ଧୀରେ ଧୀରେ ବଢ଼ୁଛି। ଦେଖନ୍ତୁ ସେପଟେ ଦେଖନ୍ତୁ ଗୋଟେ ତୁଳସୀ ଚଉରା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ିବା ଅବସ୍ଥାରେ ଅଛି, ଆଉ ଅଳ୍ପ ସମୟ ହେଲେ ପାଣି ବୁଡ଼ିଯିବ। ଇଏ ହେଉଛି ଗାଁ ମୁଣ୍ଡର ଦୃଶ୍ୟ, ଯେଉଁଠିକି ସିମିଳିପାଟଣା ଗାଁର ମୁଣ୍ଡର ଦୃଶ୍ୟ। ଗାଁରେ କେହି ବି ଏଠି ବର୍ତ୍ତମାନ ଲୋକ ନାହାନ୍ତି, ଯେଉଁମାନେ କି ଘର ବୁଡ଼ି ଯାଇଛି ସେମାନେ ବର୍ତ୍ତମାନ ଉପର ମୁଣ୍ଡକୁ ଚାଲି ଆସିଛନ୍ତି। ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ପୁରୀ ଜିଲ୍ଲା କଣାସ ବ୍ଲକର ଏରିଆ କିଭଳି ବର୍ତ୍ତମାନ ବନ୍ୟାରେ ଆଫେକ୍ଟେଡ୍ ହେଇଛି। ବିଶେଷ କରି ଦେଖନ୍ତୁ ଗାଁ ମୁଣ୍ଡରେ ଯେଉଁମାନେ ଆସୁଛନ୍ତି, କିଛି ଲୋକ ଆମ କ୍ୟାମେରା ପଡ଼ିଲା ପରେ ସେମାନେ ଆସୁଛନ୍ତି ଆମ ଉପର ମୁଣ୍ଡକୁ ଆସିବା ଚେଷ୍ଟା କରୁଛନ୍ତି। ଆଉ ପ୍ରତିକ୍ରିୟା ନେବା ଆମ କ୍ୟାମେରା ପର୍ସନ କଣ୍ଟିନ୍ୟୁ ସେ ଭିଜୁଆଲ ଦେଖାଇବେ, ମୁଁ ପ୍ରତିକ୍ରିୟା ନେବା ଚେଷ୍ଟା କରିବି। ଆଜ୍ଞା କ'ଣ କହିବେ, ବେଶୀ ପାଣି କେବେ ଆସିଲା ଆଉ କେତେ କ୍ଷତି, ଆପଣମାନେ ବର୍ତ୍ତମାନ ସମସ୍ୟା କ'ଣ ହେଉଛି ଆପଣଙ୍କର?
ଭାଇ ପାଣି ତିନି ଦିନ ହେଲା ଆମର ଏଠି ମାରିଲାଣି, ଆମେ ପ୍ରଶାସନ କେହି ଆସିଲେନି, ପ୍ରଶାସନ ଆସି ବନ୍ଧ ସେଠି ହାଣିଲେ, ବ୍ଲକ ତହସିଲଦାର ହଉ କି ବିଡ଼ୋ ହଉ କି କଲେକ୍ଟର ହଉ ଏପର୍ଯ୍ୟନ୍ତ କେହି ତିନି ଦିନ ହେଲା ଆସିନାହାନ୍ତି, ଚୁଡ଼ା ମୁଠାଏ ବି ଦେଇନାହାନ୍ତି, କେହି ତ ପଚାରୁନାହାନ୍ତି, ଏଠି ଆମେ ଭାରି ଅସୁବିଧାରେ ଅଛୁ। ଆମ ପିଲା ଛୁଆ ବର୍ତ୍ତମାନ କୋଠା ଉପରେ କିଏ କେମିତି ଅଛନ୍ତି, ଯାହାର କୋଠା ନାହିଁ ସେ ବହୁ ଅସୁବିଧାରେ ଅଛନ୍ତି, ବହୁ ଗୋରୁ ଗାଈ ଆଜ୍ଞା ସବୁ ବନ୍ଧ ଉପରେ ଆମେ ବାନ୍ଧିଛୁ। ଗାଁ ଭିତରେ ଆମେ ଯାହା ଦେଖୁଛୁ ଦୃଶ୍ୟ, 5-6 ଫୁଟ ପାଣି ବର୍ତ୍ତମାନ ରହୁଛି, ମାନେ କେତେ ଗାଁ ମୁଣ୍ଡରେ ପାଣି କେତେ କେବେଠୁ ବଢ଼ିଲା, ଆଉ ପାଣି ବଢ଼ୁଛି ନା ବର୍ତ୍ତମାନ ପାଣି କମୁଛି? ଆଜ୍ଞା ପାଣିଟା ବଢ଼ୁଛି, ପାଣି ବଢ଼ିବା ଉପରେ କିନି ଏଇ ଉପରେ କିନି ଆମେ ପାଣି ପାଉଛୁ, ପିଇବା ପାଣି ପାଇପାରୁନୁ, କି ଗୋରୁ ଗାଈ ଯୋଉ ପ୍ରକାର ହଇରାଣ, 4 ଦିନ ହେଲା ଆମେ ଯାଇକି ଉପର ବନ୍ଧ ଉପରେ ଯାଇକି ପଲିଥିନ ଖଣ୍ଡ ଆଜ୍ଞା ଆମକୁ ମିଳିପାରିଲାନି। MLA ସବୁ ଆସୁଛନ୍ତି ସେପଟେ ଯାଉଛନ୍ତି, କୌଣସି ବ୍ଲକ ଦେଖି ଦେଇକି ଯାଉଛନ୍ତି, ଶିମିଳିପଟଣା ଗ୍ରାମକୁ ମୋଟେ ସେ ଆସିପାରୁନାହାନ୍ତି। ଆମେ ଅନେକ ତ ବସୁଛୁ, ଆମେ ତ ପିଲା ବାହାରି ଯାଇ ଏଇ ପ୍ରକାର ଅବସ୍ଥାରେ ଆମେ ପଡ଼ି ରହିଛୁ ଆଉ। ବନ୍ଧିତ ଦେଖିପାରୁଛନ୍ତି ଦୃଶ୍ୟ TV ସ୍କ୍ରିନ୍ରେ, ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ଇଏ ବର୍ତ୍ତମାନ ପାଖାପାଖି 5-6 ଫୁଟ ଉଚ୍ଚତାର ପାଣି ବର୍ତ୍ତମାନ ଗାଁ ମୁଣ୍ଡରେ ବର୍ତ୍ତମାନ ଲହଡ଼ି ମାରୁଛି। ଦୃଶ୍ୟ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ଗାଁର ଯେଉଁ ଘର ଗୁଡ଼ିକ ଯେଉଁ ପିଲର ଅଛି, ପିଲର ସମ୍ପୂର୍ଣ୍ଣ ଭାବେ ଅଧା ଅଧା ବୁଡ଼ି ରହିଛି, ଆଉ ଇଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ଅଛନ୍ତି ଲୋକେ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିନି ବୋଲି ମଧ୍ୟ କହୁଛନ୍ତି। ସେମାନଙ୍କୁ ପାନୀୟ ଜଳ ମିଳିପାରୁଛି? ସେମାନେ କେମିତି କଣ ପିଉଛନ୍ତି ବର୍ତ୍ତମାନ? ଭଲ ପାଣି ସେମାନଙ୍କୁ ମିଳିପାରୁଛି? ଛାତ ଉପରେ ବର୍ତ୍ତମାନ ସେମାନେ ଘର କରିଛନ୍ତି ଆଜ୍ଞା। ପାଣି କେବେଠୁ ଆସିଲା ଗାଁ ଭିତରକୁ? ପାଣି ଆସିଲାଣି 3 ଦିନ ହେଲା, 3 ଦିନ ହେଲା ଆସିଲାଣି। ତାପରେ ନିଜେ ପ୍ରଶାସନ 2014 ହାଣିଥିଲା, ଏଥରକ ବି ହାଣିକିରି ଆମକୁ ଏଇଭଳିଆ ଅବସ୍ଥା କରୁଛି। ଏଠି କେହି ଆସୁନାହାନ୍ତି, ପ୍ରଶାସନ କେହି ଆସୁନାହାନ୍ତି, BDO ତହସିଲଦାର କେହି ଆସୁନାହାନ୍ତି। ଆମେ 3 ଦିନ ହେଲା ଏ ବନ୍ଧ ଉପରେ ପଡ଼ିଛୁ, ଛାତ ଘର ଯେଉଁ ଛୁଆ ସବୁ କୁଆଡ଼େ ଗଲେ ଆପଣଙ୍କର? ଆମ ପିଲା ଛୁଆ ଏଇ ବନ୍ଧ ଉପରେ ହେଠି ଅଛନ୍ତି। ଆଉ ଗାଈ ଗୋରୁ ଆପଣଙ୍କର କୁଆଡ଼େ? ଗାଈ ଗୋରୁ ହେଠି ବନ୍ଧା ହେଇଛନ୍ତି, ଆପଣ ଦେଖୁଛନ୍ତି ଗାଈ ଗୋରୁ ବନ୍ଧା ହେଇଛନ୍ତି। 3 ଦିନ ହେଲା ଖିଆପିଆ ହେଇଛି ନା ନାହିଁ? ଖିଆପିଆ ନାହିଁ, ଆମେ ଭୋକ ଉପାସରେ ପଡ଼ିଛୁ ଆଜ୍ଞା। ଦେଖନ୍ତୁ ବନ୍ଧିତା, ଗାଁ ମୁଣ୍ଡର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ କିଭଳି ଭାବେ ରହିଛି। ଗାଁ ସମ୍ପୂର୍ଣ୍ଣ ଭାବେ 3 ଦିନ ହେଲା ବୁଡ଼ି ରହିଛି। ଗାଁ ଭିତରେ ବର୍ତ୍ତମାନ ଯିବାକୁ ମଧ୍ୟ ଲୋକମାନେ ସମ୍ଭବପର ହେଉନି, ଯେହେତୁ 5-6 ଫୁଟ ପାଣି ବର୍ତ୍ତମାନ ଗାଁ ଭିତରେ ଲହଡ଼ି ମାରୁଛି। ବନ୍ଧିତା ପ୍ରବୀର, ଲୋକମାନେ ଏତେ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ବି ପହଞ୍ଚିନି, ଆଚ୍ଛା ସେମାନଙ୍କୁ ପାନୀୟ ଜଳର କିଛି ସମସ୍ୟା ହେଉନି? ବିଲକୁଲ, ବର୍ତ୍ତମାନ କଣାସ ବ୍ଲକର ଏ ସ୍ଥିତି ରହିଛି ଏବଂ ମାଟିଆପଡ଼ା ପାଖରେ 100 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଲୋକମାନଙ୍କର ଅସୁବିଧା କେମିତି ଅଛି, ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି ଦୃଶ୍ୟ ଦେଖି ତ ଆପଣ ଅନୁମାନ କରିପାରୁଥିବେ। ଆମ ପ୍ରତିନିଧି ଥିଲେ ପ୍ରବୀର ପ୍ରଧାନ ଆମ ସହିତ ଏବଂ ସିଧାସଳଖ ତଥ୍ୟ ମଧ୍ୟ ରଖୁଥିଲେ, ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ମାଟିଆ ବନ୍ଧ ଭାଙ୍ଗିବାରୁ ଦୁର୍ଦ୍ଦଶା ବଢ଼ିଯାଇଛି ଲୋକଙ୍କର ଏବଂ ଲୋକଙ୍କ ପାଖରେ ପ୍ରଶାସନିକ କିମ୍ବା ସରକାରୀ ସହାୟତା କିଛି ପହଞ୍ଚି ନାହିଁ, ଯାହା ଅଭିଯୋଗ ହୋଇଛି କଣାସ ବ୍ଲକବାସୀଙ୍କର। ବର୍ଷା ଛାଡ଼ିଲା ହେଲେ କମିଲାନି ବନ୍ୟା ପରିସ୍ଥିତି। 3 ଦିନ ଧରି ଜଳବନ୍ଦୀ ଘେରରେ ଅଛନ୍ତି ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଚିଖିଲି, ବେନିଆପାଲି, ଘୁଗୁରାପାଲି ଏବଂ ଅନ୍ତରାଡ଼ି ଗାଁ ଲୋକ। ବନ୍ୟା ପରିସ୍ଥିତି ସ୍ୱାଭାବିକ ହେଲା ପରେ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜଳବନ୍ଦୀରେ ଫସିଛନ୍ତି ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଚିଖିଲି, ବେନିଆପାଲି, ଘୁଗୁରାପାଲି ଓ ଅନ୍ତରାଡ଼ି ଗାଁର 500ରୁ ଅଧିକ ଲୋକ। ବର୍ଷା ଛାଡ଼ିଥିଲେ ବି ଚିଖିଲି ଗାଁରେ 5-6 ଫୁଟ ପାଣି ପ୍ରବାହିତ ହେଉଛି। ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। 4ଟି ଗାଁର ବହୁ ଲୋକଙ୍କ ଘର ଭାଙ୍ଗିଛି, ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏପଟେ ବିପନ୍ନଙ୍କୁ ବିଜୁ ଜନତା ଦଳ ପକ୍ଷରୁ ରିଲିଫ ବଣ୍ଟା ଯାଇଛି। 3 ଦିନ ହେଲାନ ଆମେ ଗୋଟେ ଟିମ୍ ଖୋଜୁଁ, ପାନ୍ ପିଇବାର୍ ଲାଗି ପାନ୍ କେନ୍ ନା ମିଳିବା, ଯେନ୍ଟା ଥିଲା ପିପାଗରୁ ଅଛୁ। ଆଉ ପ୍ରଶାସନ ବାଲେ ତ ଗାଁକେ ନିହେ ଆସନ ଆସ୍ତ ସେଆଡ଼େ ଚଲୁଛି, ଯେନ୍ କ୍ୟାମ୍ପଟେ ଚଲୁଛି କହୁନ, ବାକି ଆମେ ଗାଁରେ ଯେନ୍ 300 ଲୋକ ପାଖାପାଖି ଅଛୁଁ ଭାରି ଅସୁବିଧା ପାନ୍ର ବେଶିକିରି। ଆମର ଗାଁ ଥି ଯେନ୍ ଝକେର ହେବାର ଯୁଗରୁ ଆମର ଗାଁ ପୁରା ବନ୍ୟାଥି ଭାସି ଯାଇଛେ। ଆମର ସରପଞ୍ଚ ଆଜ୍ଞା ଆମର ଘରମାନ୍କେ ପାଣି ନାଇଁ ଢୁକିଥାଏ, ଆସିକିରି ଆମକୁ ଆନିକିରି ସ୍କୁଲନ ଖାନାପିନା ସବୁ ବ୍ୟବସ୍ଥା କରିଛନ୍, ଛେଲି ମେଢ଼ି ଗାଈ ଗୋରୁଆ ଯାହା ଅଛନ୍ ସମସ୍ତଙ୍କର ସୁବିଧା କରିଛନ୍। ଆଉ ସମକିରି ଘରମାନ୍କେ ପାଣି ଭରି ଯାଇଛେ, ଅଣ୍ଟି ଲେଖା ପେଟି ଲେଖା ପାଣି ଅଛେ। 2ଟା ଗାଁରେ ଆଶ୍ରୟସ୍ଥଳୀ ଅଛେ, ସେମାନଙ୍କୁ ସିଫ୍ଟ କରାହେଇଛେ ସେନ୍କେ। ଆଉ ବେଶୀ ପ୍ରବାହିତ ହେଇଛେ ଅନ୍ତରାଡ଼ି ଆଉ
ଆମର ଚିଖିଲି ସେଥିଲାଗି 4-3 ଦିନ ହେଲାନ ଆଜି ରନ୍ଧା ଖାଦ୍ୟ ଦିଆହଉଛି ତାଙ୍କୁ। ଅମ୍ବାଭୁନା ବ୍ଲକରେ ବରଗଡ଼ ଜିଲ୍ଲାପାଳ ଏସ୍ପି ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଣ୍ଠିଆପାଲି, ଘୁଗ୍ରାପାଲି, ବେନିଆପାଲି ଓ ଅନ୍ତରାଡ଼ି ଆଶ୍ରୟସ୍ଥଳୀକୁ ବୁଲି ଲୋକଙ୍କ ଦୁର୍ଦ୍ଦଶା ପଚାରି ବୁଝିଛନ୍ତି। 4 ଗାଁରୁ 2000 ଲୋକଙ୍କୁ ଉଦ୍ଧାର କରି ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇ ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ସ୍ଥିତି ସ୍ୱାଭାବିକ ହେବା ପରେ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ। ମୁଖ୍ୟତଃ ଲୋକମାନଙ୍କୁ ସିଫ୍ଟ କରାଯାଇଛି ନିୟର ବାଇ ସ୍କୁଲମାନଙ୍କୁ, ଆଉ ବାକି ଏଠି ଯେମିତି ଆମର ଲୋକମାନେ ମଧ୍ୟ ଅଛନ୍ତି ଯେ କିଛି ଭିଜିଟର ଏମିତି ଆସିକି ଲୋକ କେମିତି ମାନେ ଇରେସ୍ପନ୍ସିବଲ୍ ହୋଇକି ଏରିଆକୁ ପଳାଇ ଆସିବେ, ଫଟୋ ଫଟୋ ନ କରିବେ, ସେଇଥିପାଇଁ ଆମେ ମଧ୍ୟ ଇଏ ଅଛୁ। ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଲୋକମାନେ ଅଛନ୍ତି ଯେଉଁମାନେ କୌଣସି ପ୍ରକାର ଦରକାରୀ ସିଚୁଏସନ୍କୁ ଇମିଡ଼ିଏଟ୍ଲି ଆଡ୍ରେସ୍ କରିପାରିବେ। 2000 ଲୋକଙ୍କୁ ଏଇ ଜାଗାରେ ସବୁ ଥଇଥାନ କରିଛି। କ'ଣ ବର୍ତ୍ତମାନ ସ୍ଥିତି କେମିତି ରହିଛି? ବର୍ତ୍ତମାନ ପାଣି କମୁଛି, କିନ୍ତୁ ତଥାପି ଆଉ ଗୋଟେ ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଏବଂ ଚିଖଲି ଗାଁରେ ମଧ୍ୟ ଆଉ ପାଖାପାଖି 2 ଦିନ ପରେ ସ୍ୱାଭାବିକ ସ୍ଥିତି ଫେରିବ। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସବୁ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ଚିଖଲି ଗାଁରୁ ରଞ୍ଜନ ଦେବତା, News18 ଓଡ଼ିଆ। ବନ୍ୟା ସମ୍ପର୍କିତ ଏହି ସ୍ପେଶାଲ କଭରେଜ୍ ଆଗକୁ ମଧ୍ୟ ଜାରି ରହିବ। ମୋ ସହଯୋଗୀ ସ୍ନିଗ୍ଧାଙ୍କ ସହ ମୋତେ ବିଦାୟ ଦିଅନ୍ତୁ।